ଦେଖନ୍ତୁ ଆଜ୍ଞା, ଏଇ ରାସ୍ତାରେ ମୁଁ ଯେଉଁ ରାସ୍ତାରେ ବସିଛି, ଯେଉଁଠି ଭାଇମାନଙ୍କ ସହିତ ମଉସାମାନଙ୍କ ସହିତ ମୁଁ ବସିଛି, ଚତୁର୍ମାସିଆ ମାନେ ହେଲା ବର୍ଷା ମାସରେ ଏ ଗାଁ ସମ୍ପୂର୍ଣ୍ଣ ବୁଡ଼ିଯାଏ, ପୁରା ଜଳବନ୍ଦୀ ଜଳ ଘେରରେ ରହିଥାଏ। ଆଉ ଏହି ରାସ୍ତାରେ ହିଁ ଗୋଟେ ଛୁଆର ଜୀବନ ଚାଲି ଯାଇଛି ଆଜ୍ଞା, ଏଇ ରାସ୍ତାରେ ହିଁ ଚାଲି ଯାଇଛି ଜୀବନ। ହଁ, ରାସ୍ତା ଯାଇ ଯାଇ ଗୋଡ଼ ଖସିଗଲା, ଆଗରେ ଗୋଟେ ପୋଖରୀ ଅଛି, ସେ ପୋଖରୀ କ'ଣ ହବ? ଆଚ୍ଛା, ସେଇ ଯୋଉ ନାଳ ଭଳିଆ ଯୋଉ ଖାଲ ଭଳିଆ ହେଇଛି, ଭୋଟ ନାହିଁ ମାଧବପୁର ପଞ୍ଚାୟତର, ମୁଁ କାମ କଣ କରିବି? ଅନ୍ୟ କାମ ହଉଛି, ଆମ ଏଠି ହଉନି। କିଏ ଭୋଟ ଦଉଛି କିଏ ଭୋଟ ନ ଦଉଛି ସିଏ କେମିତି ଜାଣୁଛି? ସିଏ କହିଲେ ପଞ୍ଚାୟତର ଏତେ କମ ହେଲା, ଏଠି 300 ଭୋଟ ହାରିଲା କି 200 ଭୋଟ ହାରିଲା, ତାହେଲେ ମୋର ତାର ହିସାବ ଲଗେଇଦେଲେ, ହିସାବ ଦେଲେ ମୋର ଭୋଟ ନାହିଁ। ମାନେ ମୋଟାମୋଟି 2000 ଲୋକ ଏଠି ଅଛନ୍ତି। ମଉସା, ତମକୁ ଏ ଗାଁରେ କେତେ ବର୍ଷ ହେଲାଣି? ମୋର ହେଇଗଲା 70 ବର୍ଷ ଏ ଗାଁରେ। ଭୋଟ ଭତ୍ତା ପାଉଛ? ହଁ, ଭତ୍ତା ଆଜ୍ଞା ପାଉଛି। ଆଚ୍ଛା, 500 ଟଙ୍କା ପାଉଛ? ମଉସା, କାମ ଆଉ କ'ଣ କର ନା ଘରେ ରୁହ? ନା, କାମ କ'ଣ କରି ମୂଲ ଯୋଜନାକୁ ଗାଁର ବାକି ଲୋକ କ'ଣ କରନି? ଗାଁରେ ଯିଏ ଫାଙ୍କ ପଳେଇ କେତେ ଲୋକ ଚାକିରି ବାକି ଲୋକ ନାହାନ୍ତି। ଆଚ୍ଛା, ଚତୁର୍ମାସିଆରେ ଯଦି ଏ ଗାଁରେ ଯଦି କାହା ଦେହ ଖରାପ ହେଇଗଲେ କେମିତି ନଉଛ? ସେଇ ସେ ଅଟୋ ଡକେଇକି ସାଙ୍ଗି କରି ନେଇକି ଡଙ୍ଗା ଲଗେଇକି ପାର କରି ନେଇକି ମେନ୍ ରୋଡ୍ ପହଞ୍ଚିକି କ'ଣ କ'ଣ କଲ? ମାନେ ଚତୁର୍ମାସ ହେଲା ମାନେ ଡଙ୍ଗା କରିକି ନେଇକି ଆମେ ଡଙ୍ଗା ଡେଙ୍ଗିର ନେଇକି ମେନ୍ ରୋଡ୍କୁ ନେଇକି ପହଞ୍ଚିମୁ। ଗାଡି ତ ଆସିବନି ଏଠି କିଛି, ରୋଗୀର ତ ଜୀବନ ବି ଚାଲିଯିବ। ଚାଲିଯିବ, ତା ପାଇଁ କିଛି ନାହିଁ, ଏଠି ରାସ୍ତା ନାହିଁ। ଦେଖନ୍ତୁ, ରୋଗୀର ଜୀବନ ବି ଚାଲିଯିବ ଏଠି, ଯେତେବେଳେ ବର୍ଷା ମାସ ଆସିଯାଏ ଏଠୁ ସଙ୍ଗୀ କରିକି, ମାନେ କାହାକୁ ବୋହିକି, କାହାକୁ ଡଙ୍ଗା କରିକି, କାହାକୁ ଝୁଲାରେ ବସେଇକି ଏଠୁ ଲୋକ ପାର କରନ୍ତି, ଆଉ ଏଠୁ ପାର କରିକି ହସ୍ପିଟାଲକୁ ନିଅନ୍ତି। ଇଏ ହେଉଛି ସବୁ ବିଧି ବ୍ୟବସ୍ଥା। ଆମ ସରକାର ଯେଉଁ କହୁଛନ୍ତି ବିକାଶର ପଥ ଆଡ଼କୁ ଓଡ଼ିଶା ମୁହାଁଉଛି, ଇଏ ହେଉଛି ଗ୍ରାଉଣ୍ଡ ଜିରୋ ସ୍ଥିତି। ଆମେ ଅନ୍ଧାରରେ ଅଛୁ ପୁରା। ସେଇଠି ଏଇ ଯେଉଁଟା ଆସିଲେ ସେଇଠି କେତେ ଖାଲ ଅଛି ଦେଖୁନ, ଚତୁର୍ମାସ ହେଲାନି ବେଙ୍ଗ ଖାଲି ମୁତଲା ପାଣି ହବ, ସେଇଠି ଏତିକି ପାଣି ଛୁଆ ପିଲା ଯାଇପାରିବେନି, କେମିତି ଯିବେ? ଆଉ ଜ୍ୟୋତିସିଂହପୁର ମୌଜାର ଇଏ ଆମର ହରିଜନ ବସ୍ତି ଅଛନ୍ତି। ଦେଖନ୍ତୁ, ଗୋଟେ ହରିଜନ ବସ୍ତି ଅଛି, ଜାଗା ଜୀବିକା କମ, ରାସ୍ତା କଡ଼ରେ ଆସି ଘର କରୁଛନ୍ତି, ଘର କରୁଛନ୍ତି, ଗାଁ ଜାଗା ରାସ୍ତା କଡ଼ରେ ଘର କରୁଛନ୍ତି, କାହାରି ସୁବିଧା ନାହିଁ ଚଳିବା ପାଇଁ, ଚଳିବା ପାଇଁ କୌଣସି ସୁବିଧା ନାହିଁ। ବାରମ୍ବାର ରାସ୍ତା କଥା କୁହାହଉଛି ଏମଏଲଙ୍କୁ, ରାସ୍ତା ଦିଆଯାଉ ନା, ରାସ୍ତାର ପରିବର୍ତ୍ତନ ନାହିଁ ଦୀର୍ଘ 50 ବର୍ଷ ହେଲା, ଏଠି ଦେଖନ୍ତୁ, ଏଠି ଲୋକଙ୍କର ଅଭିଯୋଗ ହିଁ ଅଭିଯୋଗ, ରାସ୍ତା ନାହିଁ ସମାଧାନ କର। ମ୍ୟାଡାମ, ଗୋଟେ ଝିଅ ମରିଛି, ତାଙ୍କର ବି ଗୋଟେ ଝିଅ ମରିଛି, ସେଇଭଳିଆ ସ୍କୁଲ ଯାଇପାରିଲାନି, ସେ ନୂଆ ସେତେବେଳେ ପୁତିକି ଘର କରିଥାନ୍ତି, ଏଇ ସାଥେ ଏଇ ମାଟି ଟିକେ ପକେଇକି ଉଚ୍ଚା ହେଇଗଲାଣି, ସେଇ ତାଙ୍କ ଝିଅ ବି ସ୍କୁଲ ଯାଇପାରିଲାନି, ସେ ବେଳା ବି ପୋଖର ପଡ଼ିକି ମରିଛନ୍ତି, ପୋଖର ମରିଛନ୍ତି। ତାଙ୍କୁ ବି କୁହାହେଇଛି, ତହସିଲଦାରଙ୍କୁ କୁହାହେଇଛି, 1000 ପଇସା ଦେଇଦେଲେ କ'ଣ ଆମେ କୃତାର୍ଥ ହେଇଯିମୁ, ବାପ ମା ହେଇଯିମୁ? ଝିଅ ଯାହା ପୁଅ ସେୟା, ଆଜିକାଲି ବି ଗୋଟେ ଛୁଆର ସମସ୍ତେ ବନ୍ଦ କରୁଛନ୍ତି, ସେ ଝିଅଟି ମୋ ତାର ଗୋଟିଏ ଝିଅ, ସିଏ ବି ଝିଅ ଚାଲିଗଲା, ପଇସା 1000 ମିଳିବାର କ'ଣ ଅଛି? ଗୋଟେ ମଣିଷ ବିବାହ ହେଇଛି କାହିଁକି, ତାର ସଂସାର କରିଛି, ଗୋଟେ ଝିଅ ହଉ ପୁଅ ହଉ ହବା କଥା, ସିଏ ବି ତାର ଝିଅ ଚାଲିଗଲା। ଆମେ ଏମିତି ଅବହେଳିତରେ ଏଠି ପଡ଼ିଛୁ, କୌଣସି ପ୍ରକାର ଆମେ ଯାଇପାରୁନୁ। ସାଧାରଣତଃ ଗୋଟେ ଡେଲିଭରି ମୋର ବି ମୋ ବୋଉର ଗୋଟେ ଡେଲିଭରି ହେଲା, ମୁଁ ତାକୁ ନେଇକି ଗନି, ସାଙ୍ଗି କରିକି ନେନି, ସେ ପିଚୁ କତୁରୁ ଗାଡ଼ିରୁ ନେଇକି ଗନି, ରାସ୍ତାରେ ବି କମ୍ୟୁନିକେସନ ସୁବିଧା ନାହିଁ। ଏଇ ସାଥେ ଚାଲନ୍ତୁ, ଗୋଟେ ଠିକାଦାର କାମ କରୁଛି, ବାରମ୍ବାର ତାକୁ କହିକି ଆସୁନୁ, ସେ ଘାଇର ମାଟି ପକା, ଠିକାଦାର କତିକି ଫୋନ ଲଗେଇ କଥାବାର୍ତ୍ତା ହେନୁ, ପ୍ରତାପ ବାବୁ ବୋଲିକି ସେ କଣ୍ଟ୍ରାକ୍ଟ ଧରିଛନ୍ତି, ତାଙ୍କ ପୁଅ କାମ କରୁଛନ୍ତି, ବାରମ୍ବାର ଆମକୁ କହିଲେ ହଁ ଆମେ ସେ ଘାଇର ମାଟି ପକେଇମୁ, ମାଟି ପକେଇବାର ନାହିଁ, ସେ ମରମ ଛିଞ୍ଚି ଦେଉଛନ୍ତି, ଯେଉଁ ମହରମ ଛିଞ୍ଚିଛନ୍ତି ବି ଚାଲନ୍ତୁ ଦେଖିବେ, ଏ ଧାନ ଗୋଟିଏ ଯେତିକି ମୋଟା ସେତିକି ମୋଟାର ମହରମ ପଡ଼ିଛି ରାସ୍ତା ଉପରେ, ଆପଣ ତ ଯିବେ ସେତେ ଦେଖିବେ ସେ ମହରମକୁ।